ଆମର ଆଜିର ଗସ୍ତର ଉଦ୍ଦେଶ୍ୟ ହେଲା କ'ଣ, ଆମର ଗତ 16 ତାରିଖ ଠାରୁ ଚାଷୀମାନଙ୍କର ଧାନ ମଣ୍ଡିରେ ଦେବା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଏ ମାସ 16ରେ ଏଇଟା ସରିଯିବ, ମାସେ ଭିତରେ ସେମାନେ ରେଜିଷ୍ଟ୍ରେସନ କରେଇବେ। ତେଣୁକରି ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମର 29ଟି ସେବା ସମବାୟ ସମିତି ଅଛି। ଏ ଯେଉଁ ଚାଷୀମାନେ କେତେ ଏପର୍ଯ୍ୟନ୍ତ କେତେ ପରିମାଣରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, କେଉଁ ସୋସାଇଟିରେ କେତେ କରିଛନ୍ତି, ମୁଁ ବୁଲିକରି ସବୁ ସୋସାଇଟି ପରିଦର୍ଶନ କରୁଛି ଏବଂ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରୁଛି ଯେ ତାଙ୍କର ପୋଜିସନ୍ କ'ଣ। ପ୍ରତାପ ଶାସନ ପ୍ୟାକ୍ସରେ ସେମାନେ ମାତ୍ର 97 ଜଣଙ୍କୁ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି। ତାଙ୍କର 301 ଜଣ ଚାଷୀ ଏବଂ ମାତ୍ର 97 ଜଣ କରିଛନ୍ତି, ବାକି ଭାଗ ଚାଷୀ ମିଶିଲେ ସମୁଦାୟ 750 ହେବ। ସେହିପରି ଆମର ଏ ଯେଉଁ ସରକନା ପ୍ରାଥମିକ ସେବା ସମବାୟ ସମିତିରେ ରେଜିଷ୍ଟ୍ରେସନ ହୋଇଛି 185 ଏବଂ ଗତ ବର୍ଷ 609 ହୋଇଥିଲା ଏବଂ ଏ ବର୍ଷ 632 ଜଣ ଫର୍ମସ୍ ନେଇଛନ୍ତି। ତେଣୁକରି ଏପର୍ଯ୍ୟନ୍ତ ଫର୍ମ ପାଇଛନ୍ତି 325 ଜଣ। ତ ମୁଁ ସେକ୍ରେଟାରୀମାନଙ୍କୁ କହୁଛି ଯେ ଆମର ଯେତେ ଫାର୍ମର୍ସ ଅଛନ୍ତି ସେମାନେ ଯେମିତି ଠିକ୍ ଭାବରେ ତାଙ୍କ ରେଜିଷ୍ଟ୍ରେସନ ହେବ, ଠିକ୍ ଭାବରେ ଟୋକନ୍ ପାଇବେ ଏବଂ ତା ସହିତ ଯେଉଁ ଭାଗ ଚାଷୀମାନଙ୍କୁ ଜମିର ମାଲିକମାନେ ଡରିକରି ସେମାନଙ୍କର ସ୍ୱୀକୃତି ପତ୍ର କିମ୍ବା ଆଧାର କାର୍ଡ଼ରୁ ଜେରାକ୍ସ ଦେଉନାହାନ୍ତି, ସେ ଭାବୁଛନ୍ତି ଏଗୁଡ଼ାକ ଦେଲେ ଭାଗ ଚାଷୀ ଜମି ନେଇଯିବେ, କିନ୍ତୁ ଭାଗ ଚାଷୀର ଭାଗ ଚାଷୀ କେବେ ହେଲେ ମାଲିକର ଜମି ନେଇପାରିବେ ନାହିଁ। ସେଥିପାଇଁ ଏ ମାଲିକମାନେ ଯେଉଁମାନେ ଜମିର ଅନେକ ଜମିର ମାଲିକମାନେ ସେମାନେ ନଦେବାରୁ ସ୍ୱୀକୃତି ପତ୍ର ନଦେବାରୁ ଅନୁମତି ପତ୍ର ନଦେବାରୁ ଆଧାର କାର୍ଡ଼ର ଜେରାକ୍ସ ନଦେବାରୁ ଭାଗ ଚାଷୀମାନେ ଧାନ ଦେବାରେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇବୁ ଏବଂ କହିବୁ ମାଲିକମାନଙ୍କୁ ତୁମେ ତୁମର ଅନୁମତି ପତ୍ର ଏବଂ ତୁମର ଆଧାର ଜେରାକ୍ସ କପି ଦିଅ, ଦେଲେ ତୁମର ଜମି ଯିବ ନାହିଁ, କିନ୍ତୁ ଭାଗ ଚାଷୀଟି ସରକାରୀ ରେଟ୍ରେ ସରକାରୀ ହିସାବରେ 1932 ଟଙ୍କା ନା କେତେ ଅଛି 1900 ସେ ହିସାବରେ ସେ ଧାନ ମଣ୍ଡିରେ ବିକିପାରିବେ।